ଜଣେ ଜଣେ ଚାଲ। ରୁହ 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 ରୁହ। ଭାଇ ବାପା ହେଇକି ଗଛକୁ ଦେଖିଲା ବେଳକୁ ତ ମାନେ ମେନ୍ ଭୟାନକ। ଓ ଭାଇ ଭାଇ ଗ୍ରାଉଣ୍ଡ ଫ୍ଲୋର ତ ଦେଖିକି ଏମିତି ଲାଗୁଛି ଭାଇ ଉପର ଫାର୍ଷ୍ଟ ଫ୍ଲୋରକୁ ଗଲେ କେମିତି ଲାଗିବ ଭାଇ। ଭୟ ଲାଗୁଛି ଭାଇ। ସେ ରଡ ଫଡ ବାହାରିଗଲେ। ଭାଇ ଟୋଟାଲି ଖୁଣ୍ଟ ଫୁଣ୍ଟ ସବୁ ଭାଙ୍ଗିଗଲେ। ସେପଟୁ ଯିବ ମାନେ ପୁରୁଣା ଘର ନା, ଦେଖିବ ଯିଏ ଅଟୋମେଟିକ ଜଣା ପଡିଯିବ କୋଉଟା। ଭାଇ ଏ ଘର ଉପରେ ଟୋଟାଲ ଗଛ ମାନେ ପୁରା ଫୁଲ ହେଇଗଲାଣି ଅଟୋମେଟିକ। ଘର ଭିତରେ ଜଣା ପଡୁନି କି କେତେ ମୋଟା ଢାଇ ଯାଇଛି ଦେଖିଲ। ଘର ଉପରେ ବି ହେଇଗଲା ସେଗୁଡା। କଣ ହେଲା? ପୋକ ପୋକ କଣ ଦେଖି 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 ଚାଲ। ବାପା ଭାଇ ଏଇଟା ଟୋଟାଲି ଜଙ୍ଗଲ ଚାରି ପାଖକୁ କହିବାକୁ ଗଲେ। ମଶାଣି ପାଖରେ ଗୋଟେ ଘର। ଭାଇ ଏଇଟା ଅନୁମାନ ହଉଛି କେତେ ବର୍ଷର ହବ? ତମେ ତ ଭାଇ ଲୋକାଲ ପିଲା। ଭାଇ ସାଇଡ ଯାଉନି ଭାଇ। ସେ ପିଲରକୁ ଦେଖିଲ। ଏଇଟା ଦେଖିଲ ପିଲର ଖଣ୍ଡେ ନାହିଁ। ପିଲର ନାହିଁ ଟୋଟାଲି। ଭାଇ ଏଥିରେ ଟୋଟାଲ ନାହିଁ। ଭାଇ ସେ କଣ ଜାଣ କେତେବେଳେ ଗଳି ପଡିବ କେତେବେଳେ। ଏପଟେ ସାଇଡରେ ଆମର ଭାଇ ସାଇଡ ଚାଲ। ଭାଇ ଏଠି ଦେଖ ଏଇ ଘର ଦେଖ କେମିତି ମାନେ ରଡ ପୁରା ବାହାରିଗଲେ। ଭାଇ ରଡ ତ ରଡ ଠେଇ କିଛି ନାହିଁ ଏବେ କହିବା ପାଇଁ। ଶ୍ମଶାନ ଭିତରେ ଦେଖୁଛୁ ତ ଭାଇ କଣ ହେଇ ଭାଇ ରଡ 25 ରଡ ଭାଇ କଣ ଭଳିଆ ମୋଟା ରଡ ଦିଆଯାଇଛି। ପିଲର ଦେଖିଲେ ଏଟା ପିଲର ଏଇଟା 25 ଭାଇ ବାଗେଇ ଚାଲ ଭାଇ। ଭାଇ କରରେ ଯିବାକୁ ହିଁ ଡର ଲାଗୁଛି। ଜଣେ ଜଣେ ଚାଲ। ଭାଇ ଟର୍ଚ୍ଚରେ ଚାର୍ଜ। ଭାଇ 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 ଜଣେ ଜଣେ ଚାଲ। ପାହାଚ ବହୁତ ବର୍ଷର ପାହାଚ ନା। ଦେଖିକି ଚାଲ ଭାଇ। କଣ ହେଇଛି ଭାଇ ମାନେ ଫାଡ ଫାଡ ହେଇକି ପଡୁଛି। ଚିଣ୍ଟୁ ଆଗରେ ଚାଲ। ଭାଇ ଭାଇ କଣ ଇଏ ହଉଛି? ସାଉଣ୍ଡ ସେଫ୍ଟି କିଛି ନାହିଁ। ମେନ୍ ହଉଛି ଦେଖିଲ ଭାଇ ଉପର ଫଡା ଫଡା ହିଁ ଛାଡିଛି। ଯିବା ଉପରକୁ ବାକି ସେ ଗଛ ଗୁରା ଇଏ କରୁଛି। ମୁଁ ଏପଟେ ଦେଖୁଛି ହେଲା। ଏଇ ରହ ପାଉଁଜି ସାଉଣ୍ଡ କୁ କାନ୍ଦୁଛି କି ଗୋଟେ। କୋଉଠୁ ଆସୁଛି ଭାଇ? ଭାଇ ପଳେଇଆ। ଇଏ କଣ ବି? ଦୌଡନି ଦୌଡନି ଦୌଡନି। ଧୀରେ ଧୀରେ ଯାଅ। ଏଇ ଯୋଉ ଜାଗା ହେଇଛି ଧୀରେ ଧୀରେ ଯାଅ। ଭାଇ ଏଠୁ କଟ ଜଲଦି। ଭାଇ ହେଇ କଣ ହେଇଛି? ତା ଭିତରୁ ଯାଇ ହବନି ଭାଇ। ଏଠୁ କେମିତି ପଳେଇଆ କେମିତି? ଭାଇ ସେଟା କଣଟା?
କଣ ଗୋଟେ ସେଠି ହାଉସ୍ ତ ମାନେ ଇଏ ହଉନି। ନାଇଁ ଭାଇ ପଳା ଯିବା ଭାଇ ଟର୍ଚ୍ଚରେ ବି ଚାର୍ଜ ନାହିଁ ପଳେଇବା ଭାଇ ପଳେଇ ଯିବାଟା ଏଠୁ ଭଲ ହବ ଭାଇ। ଜଙ୍ଗଲ ଭିତରେ ଆମେ କାହାକୁ